ନମସ୍କାର ଦର୍ଶକ ବନ୍ଧୁ, ଗୁପ୍ତ ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ପ୍ରଶାନ୍ତ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ହେଉଛି ସର୍ବମୋହିନୀର ଦ୍ୱିତୀୟ ଭାଗ, ମାନେ ସମସ୍ତଙ୍କୁ ମୋହିତ କରିବାର ଦ୍ୱିତୀୟ ଭାଗ। ଏହି ଭିଡ଼ିଓରେ ରହିଛି ସମସ୍ତଙ୍କୁ ମୋହିତ କରିବାର ସହଜ ଉପାୟ। ତେବେ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରୁଛି ଯେ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖିବେ, ଜମା ବି ସ୍କିପ୍ କରିବେ ନାହିଁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତେବେ ସମୟ ବିଳମ୍ବ ନ କରି ଆଜିର ଏହି ଗୁପ୍ତ ଜ୍ଞାନ ଚ୍ୟାନେଲରେ ସର୍ବମୋହିନୀ ବିଦ୍ୟାଟି ଆପଣମାନଙ୍କୁ ଜଣାଇ ଦେଉଛି। ଦର୍ଶକ ବନ୍ଧୁ, ଆପଣମାନେ କ'ଣ କରିବେ ନା ଶନିବାର ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଉଠିବେ। ଶନିବାର ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଉଠିବେ, ମାନେ ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ କିଛି ଚିନି, ସ୍ନାନାଦି କାମ ସାରିଦେବେ। କିଛି ଚିନିପଣା ପ୍ରସ୍ତୁତ କରିବେ। କିଛି ଚିନିପଣା ନେଇକିରି ଯିବେ ଏବଂ କିଛି ଧୂପକାଠି ନେଇକିରି ଯିବେ। ଅଶ୍ୱତ୍ଥ ଗଛ ତ ଦେଖିଥିବେ, ଅଶ୍ୱତ୍ଥ ଗଛର ମୂଳରେ ପୂର୍ବ ଦିଗରେ ଢାଳିବେ। ତାକୁ ମୁଣ୍ଡିଆ ମାରିବେ, ଧୂପ ଦେଇକିରି ମୁଣ୍ଡିଆ ମାରିବେ। ମୁଣ୍ଡିଆ ମାରି ସାରିଲା ପରେ ଆପଣମାନେ କ'ଣ କରିବେ ନା ସେଇ ଗଛର ପୂର୍ବ ଦିଗରୁ ଖଣ୍ଡିଏ ଚେର ଖୋଳିକିରି ଆଣିବେ। ଅଶ୍ୱତ୍ଥ ଗଛର ପୂର୍ବ ଦିଗରୁ ଖଣ୍ଡିଏ ଚେର ନେଇକିରି ଆସିବେ, ଖୋଳିକିରି ନେଇକି ଆସିବେ। ଆଣିଲା ବେଳେ ପଛକୁ ବିଲକୁଲ ଅନେଇବେ ନାହିଁ। ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ ଏଇ କାମଟି ଆପଣମାନେ କରିପାରିବେ। ତାପରେ ଆପଣମାନେ କ'ଣ କରିବେ? ରବିବାର ଦିନ, ରବିବାର ଦିନ କ'ଣ କରିବେ? ତା ପରଦିନ ହେଉଛି ସେଇ ବ୍ରାହ୍ମ ମୁହୂର୍ତ୍ତରୁ ଉଠିବେ। ସେଇ କ'ଣ କରିବେ? ସେଇ ଚିନିପଣା ଏବଂ କିଛି ଧୂପକାଠି ନେଇକିରି ଯିବେ। ସ୍ନାନାଦି କାମ ସାରିକିରି ଯାଇଥିବେ। ସେ ଗଛ ମୂଳରେ ଢାଳିବେ, ଡିମିରି ଗଛର ବା ଉଦମ୍ବର ଗଛର ମୂଳରେ ଢାଳିବେ। ତାର ସେଇ ପୂର୍ବ ଦିଗରେ ଢାଳିବେ। ତାର ସେଇ ପୂର୍ବ ଦିଗରୁ ଖଣ୍ଡିଏ ଚେର ଖୋଳିକିରି ଆଣିବେ। ଆଣିଲା ବେଳେ ସେଇ ପଛକୁ ବିଲକୁଲ ଅନେଇବେ ନାହିଁ। ଏବଂ ରହିଲା ମଙ୍ଗଳବାର। ମଙ୍ଗଳବାର ଦିନ ସେଇ ବ୍ରାହ୍ମ ମୁହୂର୍ତ୍ତରୁ ଉଠିବେ। ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସାରିଲା ପରେ ଚିନିପଣା ଏବଂ ଧୂପକାଠି ନେଇକିରି ଯିବେ। ସେଇ ପୂର୍ବ ଦିଗରେ ଢାଳିବେ, ଅଁଳା ଗଛର ମୂଳରେ, ଅଁଳା ଗଛର ମୂଳରେ ଢାଳିବେ। ତା ମୂଳରୁ ଖଣ୍ଡିଏ ସେଇ ଚିନିପଣା ଢାଳି ସାରିଲା ପରେ ତାକୁ ଧୂପ ଦେବେ, ମୁଣ୍ଡିଆ ମାରିବେ। ତାର ସେଇ ପୂର୍ବ ଦିଗରୁ ଖଣ୍ଡିଏ ଚେର ନେଇକିରି ଆସିବେ। ଏ ତିନୋଟି କି ଚେର ଆପଣଙ୍କ ପାଖରେ ରଖିଥିବେ। ତିନି ବାରରେ ଆପଣମାନେ ଆଣିକିରି ପ୍ରସ୍ତୁତ କରି ରଖିଥିବେ, ଘରେ ରଖିଥିବେ। ତାକୁ କ'ଣ କରିବେ ନା ଯେକୌଣସି କାର୍ଯ୍ୟରେ ଆପଣମାନେ ଯିବାକୁ ଚାହୁଁଥିବେ, ଆପଣମାନଙ୍କ ଘରେ ତ ଚନ୍ଦନ ପେଡ଼ି ଥିବ, ଚନ୍ଦନ ପେଡ଼ି ସାହାଯ୍ୟରେ ତାକୁ ଘୋରିବେ, ପାଣି ପକେଇକିରି ଘୋରିବେ। ତିନିଟା କି ଚେର, ତିନିଟା ଚେରର ସମାନ ସମାନ ଚନ୍ଦନ ପ୍ରସ୍ତୁତ କରିବେ। ଘୋରିଲା ସମୟରେ ତା ଦେହରେ କିଛି କର୍ପୂର ମିଶାଇକିରି ଘୋରିଦେବେ। ସେଇ ତିନୋଟି କି ଚେରର ଯେଉଁ ଚନ୍ଦନ ପ୍ରସ୍ତୁତ ଏକତ୍ର କରିଦେବେ, ମାନେ ମିଶାଇ ଦେବେ। ମିଶାଇ ଦେଇକିରି ଆପଣମାନେ କ'ଣ କରିବେ? ମଥାରେ ଚିତା ଘେନିବେ। ଚିତା ଘେନିକି ଯେକୌଣସି କାର୍ଯ୍ୟରେ ଆପଣମାନେ ଯିବେ, ସବୁ କାର୍ଯ୍ୟ ଆପଣମାନଙ୍କର ସିଦ୍ଧି ହେବ। ଯେକୌଣସି ଲୋକ ଆପଣଙ୍କ ମୁହଁକୁ ଅନେଇବ, ସେ ଆପଣଙ୍କୁ ଦେଖିବା ମାତ୍ରେ ସେ ମୋହିତ ହେଇଯିବ। ଆପଣମାନେ ପରୀକ୍ଷା କରନ୍ତୁ, ଯେକୌଣସି ଲୋକ ଆପଣଙ୍କ ମୁହଁକୁ ଅନେଇବ, ସେ ଦେଖିବା ମାତ୍ରେ ମୋହିତ ହେଇଯିବ। ଆଶା କରୁଛି ଦର୍ଶକ ବନ୍ଧୁ, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋର ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରଖୁଛି। ଜୟ ଜଗନ୍ନାଥ, ଜୟ ଅଲାରନାଥ।